ନମସ୍କାର ଫ୍ରେଣ୍ଡସ୍, ମୁଁ ମିତ୍ରଭାନୁ ସାହୁ ମାଇଣ୍ଡ ବସ୍ ଟିଭିକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯେମିତି ଆମେ ଗୋଟେ ଗଛକୁ ବଞ୍ଚାଇବା ପାଇଁ ପାଣି ଦରକାର, ଯେମିତି ଆମକୁ ଭଲ ସୁସ୍ଥ ରହିବା ପାଇଁ ଆମକୁ ଭଲ ଖାଇବା ଆଉ ଏକ୍ସରସାଇଜ ଦରକାର, ସେମିତି ଗୋଟେ ଭଲ ଜୀବନଯାପନ କରିବା ପାଇଁ ପଇସା ବହୁତ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? କହନ୍ତି ପଇସା କିଛି ବି ନୁହେଁ, କିନ୍ତୁ ବହୁତ କିଛି। କହନ୍ତି କି ପଇସା ଖୁସି ନୁହେଁ, କିନ୍ତୁ ଖୁସିର ସାଧନା ହେଉଛି ପଇସା। ପଇସା ଭଗବାନ ବି ନୁହେଁ, ଭଗବାନଙ୍କ କୃପା ହେଉଛି ପଇସା। ଫ୍ରେଣ୍ଡସ୍, ଆପଣମାନେ ମୋ କଥାରେ ଏଗ୍ରି ହେବେ କି ଆଜିକାଲିକା ରିସ୍ତା ବି ଆମର ଯେଉଁ ମେଣ୍ଟେନ୍ ହେଉଛି, ପଇସା ଦେଖିକି ହିଁ ମେଣ୍ଟେନ୍ ହେଉଛି, ହଁ ନା ନାହିଁ? ପଇସା ବା ସମ୍ପତ୍ତି ଆମେ ଉପରକୁ ନେଇକି ଯିବାନି, ଏଇଟା ସତ। କିନ୍ତୁ ବଞ୍ଚିଥିଲା ବେଳେ ପଇସା ବହୁତ କାମରେ ଆସିଥାଏ। ତେଣୁକରି ପଇସା ମ୍ୟାନେଜମେଣ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୋର ଏଇଟା କୋସିସ ରହିବ କି ଆପଣଙ୍କ ପଇସା କେମିତି ସେଭିଂ ହେବ ମୋର୍ ଟୁ ମୋର୍, ଆପଣ ଇଜିଲି କମ୍ଫର୍ଟେବଲି ମାଇଣ୍ଡ ସେଟ୍ କରିପାରିବେ ସେଭିଂର। ପ୍ଲସ୍ ଖାଲି ସେଭିଂ କରିବାନି, ପଇସାକୁ ଗ୍ରୋ କରିବା ପାଇଁ କ'ଣ କ'ଣ ଫ୍ୟାକ୍ଟର ଦେଖିବା ଦରକାର, ସେ କଥା ବି ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଭଲ ଲାଗିବ, ଦେନ୍ କମେଣ୍ଟରେ ଜଣାଇବେ, ରାଇଟ୍? ପ୍ରିଭିୟସ୍ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଏଇଟା ଡିସ୍କସନ୍ କରିଥିଲେ, ମନି ସେଭିଂର ପ୍ରଥମ ରୁଲ୍ ହେଲା କି ପଇସାକୁ ପର୍ପଜ୍ ଦେବା, ହଁ କି ନାହିଁ? ପର୍ପଜ୍ ଦେବା, କାହିଁକିନା ପର୍ପଜ୍ ଦେଇଦେଲେ ଆମ ମାଇଣ୍ଡ ସେଟ୍ ହେଇଯାଏ କି ଏ ପଇସାଟା ରହିବ, ହଁ କି ନାହିଁ? ଆମେ ପର୍ପଜ୍ ବି ଦେଇଦେଲେ। ଦେନ୍ ହେଲା ପଇସା ରହେ ନାହିଁ, ଆ ପାଇଁ କ'ଣ କରିବାକୁ ପଡ଼ିବ? ପଇସା ରହିଲେ ସିନା। ସବୁବେଳେ ପର୍ପଜ୍ ସବୁବେଳେ ଷ୍ଟ୍ରଙ୍ଗ ରହେ, ବଟ୍ ପଇସା ରହେ ନାହିଁ, ହଁ କି ନାହିଁ? ତ ପଇସା ସେଭିଂ ପାଇଁ ଗୋଟେ ଫର୍ମୁଲା ମନେ ରଖନ୍ତୁ friends, income minus saving is equal to expenses। Normally ଆମେ କ'ଣ କରନ୍ତି? ଇନକମ୍ କରନ୍ତି, ତାପରେ ଖର୍ଚ୍ଚ କରନ୍ତି ମନ ଇଚ୍ଛା। ଯଦି ବଳିଲା, ଆମେ ସେଭିଂ କରିବା, ହଁ କି ନାହିଁ? କିନ୍ତୁ ଫ୍ରେଣ୍ଡସ୍, ଏଇ ଫର୍ମୁଲା ଆପଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ। ଆପଣ ପ୍ରଥମେ ଇନକମ୍ କଲେ, ଯାହା ରିକ୍ୱାରମେଣ୍ଟ, ଆପଣ ଯାହା ଡ୍ରିମ୍ ରଖୁଛନ୍ତି, ପ୍ରଥମେ ସେତିକି ଆମାଉଣ୍ଟ କାଢ଼ନ୍ତୁ, ସେଭିଂକୁ ଆଣନ୍ତୁ, ଦେନ୍ ଯାହା ବଳିଲା ଆପଣ ଖର୍ଚ୍ଚ କରନ୍ତୁ। ତାହେଲେ ଆପଣଙ୍କର ମାଇଣ୍ଡ ସେଟ୍ ବି ଷ୍ଟ୍ରଙ୍ଗ, ପଇସା ବି ଆସିବ, ଦେନ୍ କିଛି କଥା ବନିବ, ହଁ କି ନାହିଁ? ଏବେ ଆମେ ସେଭିଂ ତ ଷ୍ଟାର୍ଟ କରିଦେଲେ, କିନ୍ତୁ କ୍ଲାରିଟି ଅଛି କି ଏଇ ପଇସା ଏକ୍ଜାକ୍ଟଲି କେଉଁ ଜାଗାରେ ଆମ ପଇସା ଗ୍ରୋ ହେଉଛି, ହଁ କି ନାହିଁ? ଏଠି ବହୁତ ବଡ଼ କନଫ୍ୟୁଜନ୍ ଆସେ, ହଁ କି ନାହିଁ? ବ୍ୟାଙ୍କରେ ରଖିବା ନା ଇନ୍ସୁରାନ୍ସ ପ୍ଲାନ୍ ନେବା ନା SIP କରିବା ନା FD କରିବା ନା ରେଣ୍ଡମ୍ ଇନଭେଷ୍ଟମେଣ୍ଟ କରିବା? ବୁଝିପାରିଲେ ମୋ କଥା? ଗୋଲ୍ କ୍ଲିଅର ଅଛି, କିନ୍ତୁ ସିଷ୍ଟମ୍ ଅନକ୍ଲିଅର। ମୁଁ କେଉଁଠି ରଖିବି, ଏଇଟା ମେଜୋରିଟି ଲୋକଙ୍କର ପ୍ରୋବ୍ଲେମ୍, ହଁ କି ନାହିଁ? ଏଇଟା କେବଳ ଆପଣଙ୍କର ନୁହେଁ, ଏଇଟା ମେଜୋରିଟି ଲୋକଙ୍କର ପ୍ରୋବ୍ଲେମ୍। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଫାଇନାନ୍ସିଆଲି ତିନି ଟାଇପ୍ର ଗୋଲ୍କୁ ନେଇକି ଆମେ ପ୍ଲାନ୍ କରନ୍ତି ବା ସେଭିଂ କରନ୍ତି, ହଁ କି ନାହିଁ? ଫାର୍ଷ୍ଟ ହେଲା ରିଟାୟାରମେଣ୍ଟ। ରିଟାୟାରମେଣ୍ଟ ମାନେ କ'ଣ? ଆମର ଇନକମ୍ ଆଉ ନଥିବ, ବଟ୍ ଏକ୍ସପେନ୍ସ ଯେହେତୁ ଥିବ, ଆମକୁ ଗୋଟେ ଇନକମ୍ ସୋର୍ସ ଦରକାର, ରାଇଟ୍? ଇଏ ହେଲା ରିଟାୟାରମେଣ୍ଟ ପ୍ଲାନିଂ। ଦେନ୍ ଆସିଲା ଚାଇଲ୍ଡ ଏଜୁକେସନ୍ ପ୍ଲାନିଂ, କାହିଁକିନା ଏଜୁକେସନ୍ର କଷ୍ଟ ବା ଇନଫ୍ଲେସନ୍ ଯେଉଁ ହିସାବରେ ବଢ଼ୁଛି, ତାକୁ ବିଟ୍ କଲା ଭଳି ଆମକୁ ରିଟର୍ନ ଦରକାର, ହଁ କି ନାହିଁ? ରିଟର୍ନ ବି ଦରକାର। ତ ଏଜୁକେସନ୍ ପ୍ଲାନିଂ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ଼ ହେଲା କ'ଣ? Wealth creation. Wealth creation ଯେମିତିକି ମୁଁ ଚାହୁଁଛି କି ମୋର 20 ବର୍ଷ ବା 15 ବର୍ଷ ପରେ ମୋ ଆକାଉଣ୍ଟରେ 1 କ୍ରୋଡ଼ କି 2 କ୍ରୋଡ଼ ରହୁ, ହଁ କି ନାହିଁ? ତ ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ତ ଇଏ ହେଲା କ'ଣ? Wealth creation plan. ତ ଯେହେତୁ ପର୍ପଜ୍ ସବୁ ଅଲଗା ଅଲଗା ରହିଲା, ରିଟାୟାରମେଣ୍ଟର ପର୍ପଜ୍ ଅଲଗା, ଚାଇଲ୍ଡ ଏଜୁକେସନ୍ର ପର୍ପଜ୍ ଅଲଗା, ୱେଲ୍ଥ କ୍ରିଏସନ୍ର ପର୍ପଜ୍ ଅଲଗା, ତ ଏଠି ସିଷ୍ଟମ୍ ବି ଅଲଗା ଅଲଗା ଆସିବ। ଇନଭେଷ୍ଟମେଣ୍ଟ ଚୁଜ୍ କରିବା ମାନେ ପ୍ରଡ଼କ୍ଟ ଚୁଜ୍ କରିବା ନୁହେଁ, ଆକ୍ଚୁଆଲି ସିଷ୍ଟମ୍ ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ସିଷ୍ଟମ୍, ମୁଁ ଆପଣଙ୍କୁ ଏକ ସିମ୍ପଲ୍ ଫ୍ରେମୱାର୍କ ଦେଉଛି। ଇଏ ହେଲା TIMES. TIMES, TIMES। ଟି ମାନେ ଆସିଲା ଟାଇମ୍, ପଇସା କେବେ ଦରକାର, ରାଇଟ୍? ପ୍ରଥମେ ଆପଣ ନୋଟ୍ କରନ୍ତୁ ପଇସା କେବେ ଦରକାର। 3ରୁ 5 ବର୍ଷ ପରେ ଦରକାର, 10ରୁ 15 ବର୍ଷ ପରେ ଦରକାର କିମ୍ବା 20 ଇୟର୍ ପ୍ଲସ୍ ଦରକାର। ଯଦି 3 ଟୁ 5 ଇୟର୍ସ ଭିତରେ ଆପଣ କରୁଛନ୍ତି, ଦେନ୍ ସେଫ୍ ସିଷ୍ଟମ୍ ବା ଗ୍ୟାରେଣ୍ଟି ସିଷ୍ଟମ୍ରେ ଆପଣ ରଖନ୍ତୁ। ଯଦି 10ରୁ 15 ବର୍ଷ ଭିତରେ ଆପଣ ରଖୁଛନ୍ତି, ଦେନ୍ ଗ୍ରୋଥ୍ ସିଷ୍ଟମ୍ ଆପଣ ଆପଣାନ୍ତୁ। ଦେନ୍ 20+ ଯଦି ଆପଣ ରଖୁଛନ୍ତି, ଦେନ୍ ୱେଲ୍ଥ ସିଷ୍ଟମ୍ ବା ୱେଲ୍ଥ କ୍ରିଏସନ୍ ସିଷ୍ଟମ୍ରେ ଆପଣ ରଖିବା ଦରକାର। ଟାଇମ୍ ଡିସାଇଡ଼୍ କରେ ଆକ୍ଚୁଆଲି କି ଆପଣ କେତେ ରିସ୍କ ନେଇପାରିବେ। ଇନଫ୍ଲେସନ୍ ପାୱାର। ଇନଫ୍ଲେସନ୍ ପାୱାର ମାନେ ଇଏ ହେଲା କି ଏଟଲିଷ୍ଟ ଆମେ ଯେଉଁ ସିଷ୍ଟମରେ ରଖୁଛେ, ମୋ ଇନଫ୍ଲେସନ୍କୁ ବିଟ୍ କରିପାରିବ ନା ନାହିଁ, ରାଇଟ୍? କାହିଁକି ନା ଆଜିର 1 ଲାଖ, ଫ୍ୟୁଚରରେ ସେଇ 1 ଲାଖର ଭ୍ୟାଲୁ ସେତିକି ରହିବ ନାହିଁ। ଆଜିର ଯେତିକି ଭ୍ୟାଲୁ ଅଛି, ଫ୍ୟୁଚରରେ ରହିବ କି? ମାନେ ଯଦି ଆଜି 5 ଲକ୍ଷ ଟଙ୍କା ଏଜୁକେସନ୍ କଷ୍ଟ ଅଛି, 15 ବର୍ଷ ପରେ ସିମ୍ପଲ୍ 15ରୁ 20 ଲକ୍ଷ ଟଙ୍କା ନିଶ୍ଚିତ ହେବ, ହଁ କି ନାହିଁ? ତ ଇନଫ୍ଲେସନ୍ ପାୱାରକୁ ନେଇକି ବି ଆମେ ସିଷ୍ଟମ୍ ଚୁଜ୍ କରିବା କଥା। M for monthly capacity, ମାନେ ଫ୍ରେଣ୍ଡସ୍, ଆପଣ କମ୍ଫର୍ଟେବଲି କେତେ ପଇସା ସେଭିଂ କରିପାରିବେ, ରାଇଟ୍? ତାକୁ ନେଇକି ପ୍ଲାନ୍ କରିବା ଦରକାର, ନା କି ଇନଷ୍ଟାଗ୍ରାମ ଦେଖିକି ଏତିକି ପଇସା ରଖିଦେବା, ତାପରେ ଆଉ ଦେଇପାରିବାନି। ସେମିତି କେବେ ବି ଭୁଲ କରିବେ ନାହିଁ। କମ୍ଫର୍ଟେବଲି କେମିତି ସବୁ ଜିନିଷ ଷ୍ଟାର୍ଟ କରିବେ, କାହିଁକିନା ସବୁବେଳେ ଇନଭେଷ୍ଟମେଣ୍ଟ, ମନେ ରଖନ୍ତୁ, ଇନଭେଷ୍ଟମେଣ୍ଟରେ କନସିଷ୍ଟେନ୍ସି ଦରକାର, ରାଇଟ୍? ତେଣୁକରି ସ୍ମଲ୍ ହଉ, ବଟ୍ କନସିଷ୍ଟେନ୍ସି ହଉ। ତ ତେଣୁକରି ଆପଣଙ୍କର କାପାସିଟି ଅନୁସାରେ ଆପଣ ଚୁଜ୍ କରନ୍ତୁ ଆଉ ତାକୁ କଣ୍ଟିନ୍ୟୁ ଡିସିପ୍ଲିନ୍ ତରିକାରେ ଆରମ୍ଭ କରନ୍ତୁ। ଇ ମାନେ ଫ୍ରେଣ୍ଡସ୍, ଇମୋସନାଲ୍। ୟା ମାନେ ହେଲା କି ଆମ ପଇସା ଯେଉଁ ଜାଗାରେ ବି ରଖିବା, ସେଫ୍ ଆଣ୍ଡ ସିକ୍ୟୁର ହେବା ଦରକାର। ଆପଣ ଏମିତି ଜାଗାରେ ରଖିଦେଲେ ଯେଉଁଥିରେ କି ଜଣାପଡ଼ିବ କି ନାହିଁ, ଇଏ ସେଫ୍ ନାହିଁ, ରାତିରେ ନିଦ ହେବ ନାହିଁ, ହଁ କି ନାହିଁ? ପଇସା ମିଳିବ ନ ମିଳିବ, ଏସବୁ ଟାଇପ୍ର ଏମିତି ସିଷ୍ଟମ୍ ଆପଣ ଚୁଜ୍ କରନ୍ତୁ ନାହିଁ, ରାଇଟ୍? ଏଥିପାଇଁ ଗୋଟେ ମୁଁ ଭିଡ଼ିଓ ବନେଇକି ରଖିଛି, କେଉଁ ସିଷ୍ଟମ୍ରେ ଆପଣ ପଇସା ରଖିବେ ସେଫ୍ ଆଣ୍ଡ ସିକ୍ୟୁର ତରିକାରେ, କ'ଣ କ'ଣ ଅଛି ଆମ ଇଣ୍ଡିଆରେ, ତାକୁ ନେଇକି ଗୋଟେ ଭିଡ଼ିଓ ବନେଇଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ମୁଁ ଦେଇଦେଉଛି, ଆପଣ ଯାଇକି ଦେଖିପାରନ୍ତି। ତ ଏମିତି ସେଫ୍ ଆଣ୍ଡ ସିକ୍ୟୁର ସିଷ୍ଟମ୍ରେ ଆପଣ ରଖିବା ଦରକାର। ଲାଷ୍ଟ ହେଲା ଏସ୍, ସେଫ୍ଟି ଆଣ୍ଡ ଗ୍ରୋଥ୍, right? ସବୁଯାକ ପଇସା ଆମେ ଗ୍ରୋଥରେ ଲଗେଇବାନି କି ସବୁଯାକ ପଇସା ଆମେ କ'ଣ ସେଫ୍ଟିରେ ଲଗେଇବାନି, ସିକ୍ୟୁର ସେଫ୍ଟି ଯେମିତିକି ମାନେ ଗ୍ୟାରେଣ୍ଟିରେ ଲଗେଇବାନି, ହଁ କି ନାହିଁ? ତ 100% ସେଫ୍ ଯଦି ଚାହୁଁଛନ୍ତି, ଦେନ୍ ଗ୍ରୋଥ୍ କମ୍ ହେବ। ଯଦି 100% ଗ୍ରୋଥ୍ ଦରକାର, ଦେନ୍ ରିସ୍କ ବି ଅଧିକା ହେବ, ହଁ କି ନାହିଁ? ତ ରାଇଟ୍ ସିଷ୍ଟମ୍ କ'ଣ ନା ବାଲାନ୍ସ କରିକି ଆମକୁ ନେବାକୁ ପଡ଼ିବ, ହଁ କି ନାହିଁ? ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି ଫ୍ରେଣ୍ଡସ୍। ଧରନ୍ତୁ ଆପଣ ଚାହିଁଲେ କି ନେକ୍ସଟ 15 ବର୍ଷ ପରେ ମୋ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଦରକାର, ତ ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ତ ଆପଣ ସିମ୍ପଲ୍ ଯଦି 10,000 ଟଙ୍କା ମନ୍ଥଲି ବାନ୍ଧୁଛନ୍ତି ଆଉ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ବା CAGR growth 12% ବି ହେଲା, ଆପଣଙ୍କ ଆକାଉଣ୍ଟରେ 15 ବର୍ଷ ପରେ 50 ଲକ୍ଷ ଟଙ୍କା ରହିବ। ଫ୍ରେଣ୍ଡସ୍, ମ୍ୟାଜିକ୍ ଇନଭେଷ୍ଟମେଣ୍ଟରେ ନୁହେଁ, ମ୍ୟାଜିକ୍ ଟାଇମ୍ ଆଣ୍ଡ କନସିଷ୍ଟେନ୍ସିରେ ଅଛି, ରାଇଟ୍? ତ ଏଠି ମୁଁ 12% ଇଣ୍ଟରେଷ୍ଟ ବା CAGR ଗ୍ରୋଥକୁ ନେଇକି କରିଛି। ଯଦି ଅଧିକା ହେଲା, ତ ପଇସା କେଉଁ ରେଟ୍ରେ ବଢ଼ିବ, ହଁ ନା ନାହିଁ? ଆମେ କ'ଣ କରନ୍ତି ଫ୍ରେଣ୍ଡସ୍? ଆମେ ପ୍ରଡ଼କ୍ଟ ଦେଖିକି ଇନଭେଷ୍ଟ କରନ୍ତି, ଆମେ ଫ୍ରେଣ୍ଡ ଆଡ଼ଭାଇସ୍ରେ ଇନଭେଷ୍ଟ କରନ୍ତି, ଆମେ ଟ୍ରେଣ୍ଡ କ'ଣ ଚାଲିଛି ସେଇ ଅନୁସାରେ ଆମେ ଇନଭେଷ୍ଟ କରନ୍ତି। ଆକ୍ଚୁଆଲି ଆମେ କ'ଣ କରିବା କଥା ନା ଆମେ goal, factor, system and discipline ଦେଖିକି ହିଁ ଇନଭେଷ୍ଟ କରିବା କଥା। ମୋର ସିମ୍ପଲ୍ ସା ଫଣ୍ଡା ଫ୍ରେଣ୍ଡସ୍, କି ସିଷ୍ଟମ୍ ଚୁଜ୍ କରିବା ପାଇଁ ସିମ୍ପଲ୍ ଏଇଟା ଦେଖନ୍ତୁ କି ଫାଷ୍ଟ ହେଲା ଗୋଲ୍ ଡିଫାଇନ୍। ଆପଣଙ୍କର ଫାଷ୍ଟ ଗୋଲ୍ ଡିଫାଇନ୍ କଲେ, ଦେନ୍ ହେଲା ଟାଇମ୍। ଟାଇମ୍ ଡିସାଇଡ଼୍ କରନ୍ତୁ କି ମୋତେ କେତେ ଟାଇମ୍ରେ ଦରକାର, ହଁ ନା ନାହିଁ? ଟାଇମ୍ କାଲକୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ଼ ହେଲା କି ଇନଫ୍ଲେସନ୍। ମୁଁ ଯେଉଁ ସିଷ୍ଟମ୍ରେ ରଖିବି, ମୁଁ ମୋ ଇନଫ୍ଲେସନ୍କୁ ବିଟ୍ କରିହେବ ନା ନାହିଁ? ଫୋର୍ଥ ହେଲା ମନ୍ଥଲି ଇନଭେଷ୍ଟମେଣ୍ଟ ଫିକ୍ସ। ମୁଁ ମନ୍ଥଲି ସେଥିରେ ଏଫୋର୍ଡ଼ କରିପାରିବି ନା ନାହିଁ? ତାପରେ ଆସିବ ସୁଇଟେବୁଲ୍ ସିଷ୍ଟମ୍ ଚୁଜ୍, ରାଇଟ୍? ମୁଁ କେଉଁଥିରେ ରଖିବି, ମୁଁ ପ୍ରଫିଟେବୁଲ୍ କେଉଁଥିରେ ହେବି? ସେଭିଂ କରିବା ସ୍ମାର୍ଟ ଡିସିଜନ୍, କିନ୍ତୁ ରାଇଟ୍ ସିଷ୍ଟମ୍ ଚୁଜ୍ କରିବା ବି ସେତିକି important friends. Future automatic secure ହୁଏ ନାହିଁ, ମନେ ରଖନ୍ତୁ ଫ୍ରେଣ୍ଡସ୍, ତାକୁ ଡିଜାଇନ୍ କରିବାକୁ ପଡ଼େ। କମେଣ୍ଟରେ ଲେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଲ୍ କ'ଣ? ରିଟାୟାରମେଣ୍ଟ, ଚାଇଲ୍ଡ ଏଜୁକେସନ୍ ୟା ୱେଲ୍ଥ କ୍ରିଏସନ୍? ତ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଗୋଟେ ଗୋଟେ କରିକି ଚର୍ଚ୍ଚା କରିବା, ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଇକି ଚର୍ଚ୍ଚା କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ହେଲ୍ପଫୁଲ୍ ଲାଗେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।